ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି ଚତୁର୍ଥ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଯେଉଁ ଧାରଣାରେ ବସିଛେ, ତ ଏଇ ଚତୁର୍ଥ ଦିନ ହେଲା। ଚତୁର୍ଥ ଦିନ ପର୍ଯ୍ୟନ୍ତ ସରକାର କେବଳ ତାଙ୍କ ତାଙ୍କ ଗୋଟେ ବୋର୍ଡ଼ ଗଠନ କରିଦେଲେ। ତଥାପି ବୋର୍ଡ଼ ଗଠନ ଯେହେତୁ ହେଲା, ଆମେ ନିଶ୍ଚୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା ଏବଂ ତା ସହିତ ଆମର ଯେଉଁ ଭାଇମାନଙ୍କର ଇନ୍ସୁରାନ୍ସ କେମିତି ପ୍ରାପ୍ତ କରିବୁ ଆମେ ଏବଂ ଏ ବୋର୍ଡ଼ର କାର୍ଯ୍ୟକ୍ରମ ବିଷୟରେ ଆମକୁ କିଛି ଜଣା ନାହିଁ। ତେଣୁକରି ଆମେ ଯେପର୍ଯ୍ୟନ୍ତ ସେସବୁ ବିଷୟରେ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଯାଇ ନାହିଁ, ଆମେ କାଗଜ ଖଣ୍ଡିଆରେ ପଳାଇ ପାରିବୁନି। ତେଣୁକରି ଆମେ ଅପେକ୍ଷା କରିଛୁ। ନିଶ୍ଚିନ୍ତ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କ ଭଲ ପାଇବାରେ ପ୍ରତ୍ୟେକ ସମୟରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ହେଉ ବା ବିଭିନ୍ନ ସଂଗଠନର ଭାଇମାନେ ଆସିକି ଯୋଗ ଦେଇକି ଆମର ଧାରଣାଟାକୁ ଆହୁରି ମାନେ ଆମକୁ ଆମ ମନରେ ଆହୁରି ସାହସ ଭରି ଦେଉଛନ୍ତି ବା କିଛି ଧୈର୍ଯ୍ୟହରା ନ ହେବା ପାଇଁ ବା ଧୈର୍ଯ୍ୟ ଧରିବା ପାଇଁ ଆମକୁ ଗୋଟେ ସାହସ ଦେଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭାଇମାନେ, ଯେପର୍ଯ୍ୟନ୍ତ ଡ୍ରାଇଭର ଭାଇମାନଙ୍କର ଯଦି ଯାହା କିଛି ସମସ୍ୟା ଅଛି, ତା'ର ଯେମିତି ଆମେ ଅନ୍ୟଥର ଗୋଟେ କାଗଜ ଖଣ୍ଡିଏ ପାଇଗଲେ ବା କାହାଠୁ ପ୍ରତିଶ୍ରୁତି ପାଇଗଲେ ଫେରି ଯାଉଥିଲୁ, ଆମେ ଏଥର ନିଷ୍ପତ୍ତି ନେଇଛୁ, ବାରମ୍ବାର ଫେରିବା ଠିକ୍ ନୁହଁ ବା ବାରମ୍ବାର ଆନ୍ଦୋଳନ କରିବା, ଧମକ ଦେବାର ଠିକ୍ ନୁହଁ। ତେଣୁକରି ଆମେ ବସିଛୁ। ଏଥର ଯାହା ହେବ ସମ୍ପୂର୍ଣ୍ଣ ତଥ୍ୟ ନେଇକି ଯିବୁ। ତେଣୁକରି ଅପେକ୍ଷାରେ ଅଛୁ ନିଶ୍ଚୟ ସରକାରଙ୍କୁ। ତ ଆଉ ଗୋଟେ ଜିନିଷ କହିବି ଭାଇମାନେ, ବର୍ତ୍ତମାନ ସରକାରଙ୍କ ତରଫରୁ କିଛି କୁଜିନେତା ମଧ୍ୟ ଲାଗିଛନ୍ତି ଆମକୁ ବଦନାମ କରିବା ପାଇଁ। ତାଙ୍କ ପ୍ରତି ଜମା ଧ୍ୟାନ ଦେବେ ନାହିଁ। ଆମେ ନିଶ୍ଚିନ୍ତ ରୂପରେ ଭରସାରେ ଅଛେ। 30 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ଉପରେ ଭରସା ରଖିଛେ ଯେ ଆମର କିଛି ନିଶ୍ଚୟ କରିବେ, ଆମେ ଏଠୁ ଶାନ୍ତି ଶୃଙ୍ଖଳାର ସହିତ ଯିବା, ଖୁସିର ସହିତ ଯିବା ବୋଲିକି। ଆଉ ଯଦି ସରକାର ନ କରନ୍ତି, ତାହେଲେ ଆପଣମାନେ ଯାହା କରିବେ। ଆଉ ତେଣୁକରି ଏଇ ଚତୁର୍ଥ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚ ମିଳିତ ଆନୁକୂଲ୍ୟରେ ଯେଉଁଟା ହେଇଛି, ଆମେ ଅପେକ୍ଷାରେ ବସିଛୁ ଆପଣମାନଙ୍କୁ ଏହି ବାର୍ତ୍ତା ଦେବା ପାଇଁ। ଜୟ ଜଗନ୍ନାଥ।